ବର୍ତ୍ତମାନ ଭାରତରେ ନିର୍ବାଚନ ହାୱା ବଢ଼ୁଛି। ଏହି ସମୟରେ ଆଇଏଲ୍ର ରିପୋର୍ଟ ସତ୍ତାଧାରୀ ପାର୍ଟିକୁ ଚକିତ କରିଛି। ତେବେ ଆଇଏଲ୍ କ'ଣ ଏବଂ ଏହି ରିପୋର୍ଟରେ କ'ଣ ଅଛି ଏବଂ ଏହା ରାଜନୀତିରେ କିପରି ପ୍ରଭାବ ପକାଉଛି ଆସନ୍ତୁ ଜାଣିବା। ଆଇଏଲ୍ଓ ବା ବିଶ୍ୱ ଶ୍ରମ ସଂଗଠନ ପକ୍ଷରୁ ବେକାରୀ ହାର ସମ୍ପର୍କରେ କହୁଛି, ଅଧିକ ପାଠ ପଢ଼ିଲେ ବେକାରୀ ହାର ଆଶଙ୍କା ରହୁଛି। ବିଦ୍ୟାଳୟ ମାଡ଼ି ନଥିବା ଲୋକଙ୍କ ତୁଳନାରେ ପାଠ ପଢ଼ିଥିବା ଲୋକଙ୍କର ବେକାରୀ ହାର ଅଧିକା ରହିଛି। ନିରକ୍ଷର ବା ଅକ୍ଷର ପଢ଼ି କିମ୍ବା ଲେଖି ପାରୁନଥିବା ମଧ୍ୟରେ ବେକାରୀ ହାର 3.4%, କିନ୍ତୁ ସ୍ନାତକମାନଙ୍କ ବେକାରୀ ହାର 29.1%, ଅର୍ଥାତ୍ ନିରକ୍ଷରଙ୍କ ତୁଳନାରେ ସ୍ନାତକମାନଙ୍କ ବେକାରୀ ହେବାର ଆଶଙ୍କା ପ୍ରାୟ 9 ଗୁଣା ଅଧିକ। ସେହିଭଳି ଅଧିକ ଶିକ୍ଷାଲାଭ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ବେକାରୀ ହାର 18.4%, ଅର୍ଥାତ୍ ନିରକ୍ଷରଙ୍କ ବ୍ୟକ୍ତିଙ୍କ ତୁଳନାରେ ଏମାନଙ୍କ ବେକାରୀ ହେବା ଆଶଙ୍କା 6 ଗୁଣା ଅଧିକ। ଆଇଏଲ୍ଓ କହିବା ମୁତାବକ ଭାରତର ଉଚ୍ଚଶିକ୍ଷା ଲାଭ କରିଥିବା ଯୁବକମାନେ ଅଧିକା ବେକାରୀ ଅଛନ୍ତି। ଯୁବକମାନଙ୍କ ମଧ୍ୟରେ ବେକାରୀ ହାର ବିଶ୍ୱ ତୁଳନାରେ ଭାରତରେ ଅଧିକାଂଶ ରହିଛି। ବଜାରରେ ଯେଉଁ ନିଯୁକ୍ତି ସୃଷ୍ଟି ହେଉଛି ଏବଂ ଶ୍ରମିକମାନଙ୍କରେ ଥିବା ଦକ୍ଷତା କ୍ଷେତ୍ରରେ ଅନେକ ଅସାମଞ୍ଜସ୍ୟ ରହିଛି। ଭାରତରେ 15ରୁ 29 ବର୍ଷ ବ୍ୟକ୍ତିଙ୍କ ମଧ୍ୟରେ ବେକାରୀ ହାର 2000 ମସିହାରେ 88.6% ରହିଥିବା ବେଳେ 2022ରେ ଏହା 82.9%କୁ ହ୍ରାସ ପାଇଛି। କିନ୍ତୁ ଶିକ୍ଷିତ ଯୁବକଙ୍କ କ୍ଷେତ୍ରରେ ଏହି ବେକାରୀ ହାର ଉପରୋକ୍ତ ସମୟ ମଧ୍ୟରେ 54.2% ବୃଦ୍ଧି ପାଇ 65.7% ପହଞ୍ଚିଛି। ରିପୋର୍ଟ ମୁତାବକ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ବେକାରୀ ରହିଛି ଏବଂ ମହିଳାଙ୍କ ତୁଳନାରେ ପୁରୁଷମାନଙ୍କର ଅଧିକା ବେକାରୀ ସଂଖ୍ୟା ଅଛି। ତେବେ ଯଦି ଆମେ ଓଡ଼ିଶା କଥା କହିବା, ତେବେ ରିପୋର୍ଟ ମୁତାବକ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାର ସ୍ଥିତି 2005ରେ ଯାହା ଥିଲା 2022ରେ ମଧ୍ୟ ସେଇଆ ରହିଛି। ପୂର୍ବାଞ୍ଚଳ ଓଡ଼ିଶା ଏ କ୍ଷେତ୍ରରେ ତଳେ ରହିଛି। ଯଦି ଆମେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଦେଖିବା, ତେବେ ଏହା ବିହାର, ଉତ୍ତରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ଙ୍କ ର୍ୟାଙ୍କ ନିରବଚ୍ଛିନ୍ନ ଭାବେ ତଳେ ରହିଛି।